ନମସ୍କାର। ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପଞ୍ଚମ ଶ୍ରେଣୀ ସାହିତ୍ୟ ବହିରେ ଥିବା ଦୀପଶିଖା ଏକାଙ୍କିକାର ପ୍ରଥମ ଦୃଶ୍ୟର ଅଭିନୟକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏହି ଦୋକାନୀଟି ହେଲା ଆମର ଜଗୁ ସାହୁ ଦୋକାନ, ଜଗୁ ସାହୁ ଚା' ଦୋକାନ। ଦେଖନ୍ତୁ, ଜଗୁ ସାହୁ ବର୍ତ୍ତମାନ ବରା ଛାଣିବାରେ ବ୍ୟସ୍ତ। ଏପଟେ ତାଙ୍କ ଦୋକାନରେ କାମ କରୁଥିବା ରତନା ଟ୍ରେ, ଥାଳି, ଗ୍ଲାସ୍ ଧୋଇବାରେ ବ୍ୟସ୍ତ। ଆଉ ଏପଟେ ଗରାଖୀମାନେ, ପ୍ରିୟ ଗରାଖୀମାନେ ମଧ୍ୟ ଟିଫିନ୍ କରିବାରେ ବ୍ୟସ୍ତ। ବର୍ତ୍ତମାନ ଆମର ପ୍ରଥମ ଦୃଶ୍ୟଟି ଆରମ୍ଭ ହେବ। ଶୋଇପଡୁ ନା କଣ ରତନା? ଟିକେ ଫୁର୍ତ୍ତି ହ। ଅଳସୁଆ କୋଉଠିକାର। ପୁଣି ସେଠି ଚା ବସିବ ପରା। ଅଳିଆ ଥିଲାଣି ଘର ସାରିଦେବି ଯାଉଛି। ବଦମାସ ଟୋକା କୋଉଠିକାର, ବସିକି ଯାଉ ଖାଉଥା ସେଇଠି। ପହର ହେଲା ଯାଉଛି ଯାଉଛି ହେଉଛି, ଖାଲି ପେଟ ଲେଖା ଗିଳିଲେ କଣ ହେବ? ତୋର କାମ ଦାମକୁ ତୋର ନିଘା ନାହିଁ। ଗିଲାସ ଥାଳି ଦଉଛି ବାବୁ, ସାରିଦେଇ ଯାଉଛି। ଚୁପ୍, ବଡି ବଡି କଥା କହୁଛି। ହଁ ବାବୁ, ମତେ ଟିକେ ଆଜି ସଅଳ ସାରିଦେବ। ହଁ, ମୁଁ ଆଜି ସବୁ କାମ ସାରିଦେବି, ମତେ ଆଜି ଟିକେ ସଅଳ ସାରିଦେବ। ସଅଳ ଛାଡ଼ିଦେବି? କାହିଁ, କୁଆଡେ ଯାତ୍ରା ଦେଖିବାକୁ ଯିବୁ କି? ଭାଟିଆ ତ ହେଇନି, କୁଆଡେ ଯାତ୍ରା ଦେଖିବାକୁ ଯିବୁ କି? ନା ବାବୁ, ଆଜି ମୋ ବାପା ଦେହ ଭଲ ନାହିଁ, ମୁଁ ଆଜି ଟିକେ ସଅଳ ଯିବି। କଣ ହେଲା, ତୋ ମୁହଁ ଉପରେ ଜବାବ ଦଉଛୁ? ଚିନାଇ ଚିନାଇ କଥା କହିପାରୁଛୁ? ତୋର ତ ବହୁତ ସାହସ। ହେଲା, ଷ୍ଟାର୍ଟ ହେଲା ନା? ବରା ନେବ ନା ପିଆଜି ନେବ? ପିଆଜି ନେବି। ଆଉ କଣ ନେବ? ଆଉ ବରା। ଜଲ୍ଦି ଆସ। କଣ ନେବ? ବରା। ଆସ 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 ଆସ, ବରା। ଆରେ ଜଗୁ, ଟିକେ ଗରମ କ୍ଷୀର ମିଳିବ କି? ନମସ୍କାର ମ୍ୟାଡାମ, ଏଠି ବସନ୍ତୁ ମ୍ୟାଡାମ। ଷ୍ଟାର୍ଟ। କାହା ଦେହ ଖରାପ ଅଛି କି, କ୍ଷୀର ନେବେ ବୋଲି କହୁଛନ୍ତି? ଚମାତ୍ର ଗାଁର ପିଲାଟିଏ ଜ୍ୟୋତି ରଞ୍ଜନ, ତା ଦେହ ବହୁତ ଖରାପ। କାଲି ତା ବାପାକୁ ଡାକି ଗୋଟେ ବଡ ଡାକ୍ତରଖାନା ନେବାକୁ ପଡିବ। ଏଇ କ୍ଷୀର ନେଲେ ତାକୁ ପାଉରୁଟି ଖାଇବା ପାଇଁ ଦିଆହବ। ସାହୁଏ, ଏଇ କ୍ଷୀର ବୋଟଲଟା ରହିଲା, ଆପଣ ଟିକେ ମନେ କରି ହଷ୍ଟେଲକୁ ପଠେଇଦେବେ। ଆଜ୍ଞା ମ୍ୟାଡାମ, ଆପଣ ବ୍ୟସ୍ତ ହୁଅନ୍ତୁନି, ଏ ଟୋକା ହାତରେ ମୁଁ ହଷ୍ଟେଲକୁ କ୍ଷୀର ପଠେଇଦେବି। ହଉ, ଠିକ ଅଛି, ମୁଁ ଏବେ ଆସୁଛି। ମ୍ୟାଡାମ ନମସ୍କାର। ଓ, ନମସ୍କାର। ଆରେ, କିଏ ସେଠି କାନ୍ଦୁଛି? ହୁଁ। ଆରେ, ତମେ କିଏ? ଏଠି କାନ୍ଦୁଛ କାହିଁକି? ଆରେ ଆରେ, ତୁ ରତନାଟି? ଏଠି କଣ କରୁଛୁ?